ସମସ୍ତଙ୍କୁ। ତ ଏଇଠି ଗୋଟେ ଚୋର ଅନେଇକି ବସିଛି ମାମା କେତେବେଳେ ଭିଡ଼ିଓ କରିବ। ହସ ଟାକରା ମାରୁଛି ଆଉ। ଖାଇବୁ ପାରୁଟି ଯା ପାରୁଟି ଆଉ ବରା। ପାରୁଟି ବରା ଆ ଖାଇବୁ ମୋ ସହିତ ଖାଇବୁ। ତୁ ଖାଇବୁ କି? ପଡ଼ିବ ପଡ଼ିବ ଚା ପଡ଼ିବ। ନାଇଁ କଣ? ସାନ ଟର୍ଚ୍ଚଟା ଟିକେ ଚାର୍ଜ ବସିନା ଯିବ ଏଇନା। ଛକ ଆଡ଼େ ଯିବ ଏଇଠି ଟିକେ ବସେଇ ଦିଅ। ରହ କହୁଛି ନହେଲେ ଇଏ ହେଇଯିବ ବା ଆଉ ଯିବନି। ଏଇଟା ମାରନି ଏଇଟା ମାରିଲେ ବନ୍ଦ ହେଇଯିବ। ରହ ତୁ ଯା ବୁଲିକି ଆସିବୁ ବୋଉ ପାଖରେ ମୁଁ ଖାଇବା ସରିଲେ ତତେ ଦେବି ହେଲା। ଯା ନହେଲେ ନା ଇଏ କରିବି କଣ? ହଁ ଯା ଶୀଘ୍ର ଯା। ମୁଁ ଯାଉଛି ତୁ ଯା ମୁଁ ଯାଉଛି। ସେ ଡେରିରେ କ୍ଷୀର ପିଇଛି। 6:15 ସେ କ୍ଷୀର ପିଇଛି। ତ ମୁଁ କହିଲି ମୁଁ ଚା ପିଇଦିଏ ଖାଇଦିଏ ଟିକେ ଦାଦା ଖୁଆଇବି। ତ ଆଜି ଆକ୍ଚୁଆଲି ଦେହ ଖରାପ ହେଇଥିଲା। ତ ତା ଆଗରୁ ବି ଆଇଁଷ ଖାଇବାକୁ ଭଲ ଲାଗୁନଥିଲା। ଦେହ ଖରାପ ହେବାରେ ଇଚ୍ଛା ହେଲା ତ ଆଇଁଷ ଖାଇବାକୁ। କାହିଁକିନା ମାସେ କି 1.5 ମାସ ହେବ ଖାଇନଥିଲୁ କାହିଁକିନା ଇଚ୍ଛା ନଥିଲା ଆଇଁଷ ଖାଇବାକୁ। ତ ସେଥିପାଇଁ ମୁଁ କରିନଥିଲି। ତ ଆଜି କରିଥିଲି ଚିକେନ୍ କରିଥିଲି। ତ ଦ୍ୱିପହରେ ଖାଇଥିଲି ରାତି ପାଇଁ ବି ଅଛି। ତ ବାପା ଆଣିଥିଲେ ବରା। ତ ଚିକେନ୍ ସହିତ ବରା ଖାଇବା ଟେଷ୍ଟ ବି କିଛି ଅଲଗା ଥାଏ। ପାରୁଟି ବରା ଚା ମାଂସ ତରକାରୀ। ପାରୁଟି ଛୁଆଙ୍କ ପାଇଁ ରଖିଥିଲି କିନ୍ତୁ ଛୁଆ ପୁଅ ସାଧା ପାରୁଟିଟା ବଟର୍ ଲାଗିନି ଏଥିରେ ତ ସେ ନାହିଁ କଲା ଖାଇବ ବୋଲି। ତ ମୁଁ କହିଲି ମୁଁ ଚାରେ ପାରୁଟି ଖାଇଦେବି। ଝିଅକୁ ପୁଣି ଦେଲି ମୁଁ ଖଣ୍ଡେ ଖାଇଲି। ଧନ କଣ ଖାଲି ଜନ୍ଦା ଧ। ପୁଣି ଧରିଲୁ ତୁ ହଁ ବିଷ ଗୁଡ଼ାକ ଧନି ମାଡ଼ ଖାଇବୁ। ଖୁଆ ତାକୁ ଖାଇଲୁ ନା ଦେଖେଇବ ନା ମନା କଲି ମାଡ଼ ଖାଇବୁ। ଖୁଆ ତାକୁ ରୁବି ଖାଇଲୁ। ସେଗୁଡ଼ା ବିଷ ଗୁଡ଼ା ଖାଇବାରେ ପଡ଼ିବ।
ଥୋଇଲୁ ସବୁ ଥୋଇଲୁ ନା ନାହିଁ? ତାକୁ ସେ ଫୋନ୍ ନମ୍ବର ପୁରା ବ୍ୟସ୍ତ ହେଇଗଲାଣି। ତ ମୁଁ ରଖୁଛି।